ସାଙ୍ଗମାନେ ଆପଣମାନେ କେତେବେଳେ ଅନଲାଇନ୍ ଠକାମିର ଶିକାର ହେଇଛନ୍ତି, ମାନେ ଆପଣଙ୍କୁ କିଏ ଗୋଟେ ଠକିଥିବ କି ଠକିବା ପାଇଁ ଚେଷ୍ଟା କରିଥିବ, ଏଇ ମାନେ କଲ୍ ଫଲ୍ ଆସିଥିବ ଯେ ଆପଣଙ୍କର ଏଟିଏମ୍ କାର୍ଡ଼ ବ୍ଲକ୍ ହେଇଯିବ କି ଫୋନ୍ପେରେ ଆପଣଙ୍କର ସବୁ ନମ୍ବର ବ୍ଲକ୍ ହେଇଯିବ, ଇଏ ସିଏ ସବୁ ଏମିତି ଫୋନ୍ କରି କୁହନ୍ତି, ଏମିତିଆ କେବେ ଆପଣ ହାବୁଡ଼ିଛନ୍ତି? ମୁଁ 2 ଥର ଖଣ୍ଡେ ହାବୁଡ଼ିଥିଲି, ତା'ର ମାନେ ପ୍ରପର୍ ତା'ର ରେକର୍ଡ଼ିଂ କରିପାରିଲିନି ବୋଲି ମୁଁ ଆପଣଙ୍କୁ ଟିକିଏ ମାନେ ସେଇଟା ମୁଁ ଆପଣଙ୍କୁ ଦେଖାଇ ପାରୁନି। ଫୋନ୍ ପେରୁ କଲ୍ ଆସିଛି ଆଉ ବହୁତ ବ୍ୟାଙ୍କରୁ କଲ୍ ଆସିଛି, ସେସବୁ ମାନେ ଅଡ଼ ଟାଇମ୍ରେ ସବୁ ଆସିବ। ରାତି 9ଟା ବେଳେ କଲ୍ କରିବେ, କହିବେ ଆଜ୍ଞା ମୁଁ SBIରୁ ଫୋନ୍ କରୁଛି, ଆଜ୍ଞା ଇଣ୍ଡିଆନ୍ ବ୍ୟାଙ୍କରୁ ଫୋନ୍ କରୁଛି, ଅମକ ବ୍ୟାଙ୍କରୁ ଫୋନ୍ କରୁଛି, ରାତି 8ଟା ବେଳେ। ଆଚ୍ଛା, ଏଇ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଥିଲି, ନେଟ୍ରୁ କିଛି ଡାଉନଲୋଡ଼୍ କରିବି ବୋଲିକିରି ଦେଖୁଥିଲି, ତା'ପରେ ମୋର ଫେସବୁକ୍ଟା ବି ଟିକିଏ ଓପନ୍ କଲି, ଫେସବୁକ୍ଟା ଓପନ୍ କରିବା ସମୟରେ ଗୋଟେ ଜିନିଷ ମୋ ନଜରରେ ପଡ଼ିଲା, ଏ ଯେଉଁ ସ୍ପନ୍ସରସିପ୍, ମାନେ ଗୋଟେ ଗୋଟେ ମାନେ ମନେ କରନ୍ତୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେଉଁ ସବୁ ଚ୍ୟାନେଲ୍ଟା ମୁଁ କରୁଛି ସେଇଟା ମୁଁ ଫେସବୁକ୍ରେ ମାନେ ସ୍ପନ୍ସରସିପ୍ରେ ମୁଁ ସେଇଟାକୁ ମାନେ ବୁଷ୍ଟିଂ କରିବା ପାଇଁ ସ୍ପନ୍ସର ମାନେ ସେଇଟା ପଇସା ଦେଇକରି ଫେସବୁକ୍ରେ ପେମେଣ୍ଟ କରିକିରି ମୋର ସେଇଟା ଆଡ଼ଭର୍ଟାଇଜମେଣ୍ଟ କରିବି। ତ ସେଇଭଳିଆ କିଛି ଜିନିଷ ଲୋକମାନେ ଆଡ଼ଭର୍ଟାଇଜମେଣ୍ଟ କରାଉଛନ୍ତି ଯେ ମୁଁ ଅମକ ଜିନିଷ ବିକ୍ରି କରିବି, କି ତାଙ୍କର ନିଜର ତାଙ୍କର ବ୍ରାଣ୍ଡକୁ ପ୍ରମୋଟ୍ କରିବା ପାଇଁ ଲୋକମାନଙ୍କୁ ଦେଖିବା ପାଇଁ ସେମାନେ ପ୍ରମୋଟ୍ କରନ୍ତି, ଆଉ କିଛି ଲୋକ ବି ଏବେ ଜିନିଷପତ୍ର ସବୁ ବିକ୍ରି କରିବା ପାଇଁ ସବୁ ଫେସବୁକ୍ରେ ସ୍ପନ୍ସରସିପ୍ରେ ସବୁ ମାନେ ବୁଷ୍ଟିଂ କରୁଛନ୍ତି ତାଙ୍କର ଜିନିଷଟାକୁ। ସେଇଭଳିଆ ଏବେ ଗୋଟେ ମୋ ସାମ୍ନାରେ ପଡ଼ିଲା ଗୋଟେ କ୍ୟାମେରା, ଗୋଟେ ଲୋକଟେ ବିକ୍ରି କରିବ, କ୍ୟାମେରାର କଷ୍ଟ ହେଉଛି କ୍ୟାନନ୍, ଦେଖନ୍ତୁ ଏଇ ଯେଉଁ ସ୍କ୍ରିନ୍ଟା ଦେଖନ୍ତୁ, ଏଇଟା ହେଉଛି ସେ ତା ନମ୍ବର ବି ଦେଇଛି, କ୍ୟାନନ୍ର ମଡ଼େଲ୍ ହେଉଛି 60 ଡିଜିଟାଲ୍ Mark II। ସି ଏ ଯେଉଁ କ୍ୟାମେରାଟା ବିକ୍ରି କରିବ କ୍ୟାନନ୍ 60 Mark II, ତା'ର ଓରିଜିନାଲ୍ ପ୍ରାଇସ୍ଟା ଆପଣ ଏବେ ବି ଅଛି, ଆପଣ ଏଥିରେ ଫ୍ଲିପକାର୍ଟରେ ଅଛି, ତା'ର ଓରିଜିନାଲ୍ ପ୍ରାଇସ୍ ହେଉଛି ଦେଖନ୍ତୁ 172,546 ଟଙ୍କା, ଓରିଜିନାଲ୍ ପ୍ରାଇସ୍ ହେଲା 172,546 ଟଙ୍କା। ଜଣେ ସେକେଣ୍ଡ ହ୍ୟାଣ୍ଡ ଯଦି ବିକ୍ରି କରିବ କେତେ ଟଙ୍କାରେ ବିକ୍ରି କରିବ, ଛାଡ଼ନ୍ତୁ 70,000 ଟଙ୍କା 72,000 ଟଙ୍କା ମାଇନସ୍ କରିଦେବ, 100,000 ଟଙ୍କା ହେବ, 100,000 ଟଙ୍କାରେ ଜଣେ ବିକ୍ରି କରିବ କି ବର୍ଷକ ଭିତରେ 1.5 ବର୍ଷ ଭିତରେ, ଛାଡ଼ନ୍ତୁ ଅଧାକୁ ଅଧା ହେଇଯାଉ, 70,000-80,000 ଟଙ୍କା ତ କମସେ କମ୍ ହେବ। କିନ୍ତୁ ଏଇ ଯେଉଁ ଫେସବୁକ୍ରେ ଦେଇଛି, ଇଏ ଗୋଟେ ଦେଇଛି 60 Mark II ଡିଜିଟାଲ୍ Mark II ଗୁଡ଼ କଣ୍ଡିସନ୍, ଅର୍ଜେଣ୍ଟ ପ୍ରାଇସ୍ 21,000 ଟଙ୍କା, 21,000 ଟଙ୍କା, 172,000 ଟଙ୍କାର କ୍ୟାମେରାଟାକୁ ସେ ବିକ୍ରି କରିବ 21,000 ଟଙ୍କା, ନମ୍ବର ବି ଦେଇଦେଇଛି। ଆଚ୍ଛା, ତା'ର ଟିକିଏ ମାନେ ପ୍ରୋଫାଇଲ୍ ଗୁଡ଼ାକ ଟିକିଏ ଦେଖିଦେବା, ସେ ଫଟୋରେ କ'ଣ କ'ଣ ଦେଇଛି ଦେଖନ୍ତୁ, ତା ଫଟୋ ଗୁଡ଼ା ସେ ଦେଇଛି କିଛି ନାହିଁ, ଫଟୋ ଦେଇଛି ଗୁଡ୍ ଲାଇକ୍ ସର୍ଭିସେସ୍। ଆଚ୍ଛା, ଫଟୋଟା ଯେଉଁ ଦେଇଛି ଏ ମହାଶୟଙ୍କର ଦେଖନ୍ତୁ, ସେଇଟା ଚୋର ତ ଚୋର ମହାଚୋର, ଫଟୋ ଗୋଟେ ଭଲ ଫଟୋଟା ଦେଇନି, ତାକୁ କଲ୍ କରିବାର କୁହନ୍ତୁ, ଟିକିଏ ଖାଲି ଅପେକ୍ଷା କରନ୍ତୁ, ମୁଁ ତାକୁ କଲ୍ କରୁଛି, ନିଜର ଗୋଟେ ଭଲ ଫଟୋଟା ଦେଇନି, ସିଏ ପୁଣି ମାନେ ଖାଲି ନିଶ ଦେଖାଯାଉଛି, ନିଶ ଟିକିଏ ଦେଖାଯାଉଛି, ନାକ ଟିକିଏ ଦେଖାଯାଉଛି, ପାଟି ଟିକିଏ ଦେଖାଯାଉଛି, ଆଖି ବି ଦେଖାଯାଉନି, ଶଳା ଚୋର। ଆଚ୍ଛା, ଲେଖିଛି କ'ଣ ପର୍ସନାଲ୍ ବ୍ଲଗ୍, ତା'ପରେ କ୍ୟାମେରାର ଫଟୋ କିଛି ଦେଇ, ଫଟୋଜରେ କ'ଣ ଦେଇଛି ଦେଖିବା, ଫଟୋଜରେ ଦେଇଛି ଗୋଟେ ଭଲ କ୍ୟାମେରାଟା ଦେଇଛି, ବାସ୍ ଦେଇଛି ଏଇଟା ଗୋଟେ, ହଁ EOS 60 Mark II, 172,000 ଟଙ୍କା କ୍ୟାମେରା, ତୁ ବିକ୍ରି କରିବୁ 21,000 ଟଙ୍କା ନା, ଶଳା ଆମ ଭକୁଆ ବନେଇବୁ ତୁ ଆଉ। ଆଚ୍ଛା, ରହିଥା, ଆଚ୍ଛା ନମ୍ବର ଦେଇଛି ଟିକିଏ କଲ୍ କରିବା, ଦେଖିବା ଲାଗୁଛି ନା ନାହିଁ ସେ କ'ଣ କହୁଛି, ଠିକ୍ ଅଛି, କୁଆଡ଼େ ଗଲା, ପୁରା ଏକଦମ ସିରିୟସ୍ଲି ମୁଁ ପୁରା କଷ୍ଟ, ମୁଁ ଆକ୍ଚୁଆଲି କହିବାକୁ ଗଲେ ମୁଁ ହିନ୍ଦୀ ଟିକିଏ ଭଲ କରି ଜାଣିନି, ହେଲା ଖଣ୍ଡିମଣିକିରି ହିନ୍ଦୀ କହେ, ତେଣୁ ସେ କ'ଣ କହୁଛି ମୁଁ ମାନେ କ'ଣ ଇଏ କରିବା ଶୁଣିବା, କୁଆଡ଼େ ଗଲା ତା ନମ୍ବର, ହଁ 8486245286, ସ୍ପିକର ଫୋନ୍ ଦେଇଦେଉଛି, ହ୍ୟାଲୋ ହ୍ୟାଲୋ ହଁ ଭାଇ, ମୁଁ ଆପଣଙ୍କ ନମ୍ବର ଫେସବୁକ୍ ସେ ପାଇବା ହୁଁ, ତ ଏ ଯେଉଁ କ୍ୟାମେରା ଯେଉଁ ହେ वो हाँ जी, कैमरा है ना कैनन 60 मार्क टू का है। हाँ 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 जी, वो एक्चुअली आप कहाँ से है?
सर मैं अभी प्रेजेंट टाइम बात कर रहा हूँ अपना जयपुर इंटरनेशनल एयरपोर्ट राजस्थान से। इधर मेरा ड्यूटी लगा हुआ है गवर्नमेंट जॉब है, CISF इंडियन आर्मी में, यानी कि फौजी बात कर रहा। जी हाँ जी, आप कहाँ से बात कर रहे हो सर? जी मैं उड़ीसा से बात कर रहा हूँ। अच्छा, उड़ीसा से बात कर रहे हो। जी जी अच्छा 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 ये अच्छा जो आप प्राइस लिखा हुआ है 21,000 का है, हाँ जी, यस यस यस। वो एक्चुअली वो सेकंड हैंड है या वो क्या है, मतलब उसका तो ओरिजिनल प्राइस तो कुछ और है। नहीं, ओरिजिनल प्राइस जो जब मैंने 2018 में लिया था, 1,42,500 का पड़ा था मेरे लिए। तो जी मेरा फ्रेंड का शादी हुआ था, उसमें यूज करने के लिए आया था, तब से ये चालू कंडीशन में यूज रखा है। अब मेरे को थोड़ा अर्जेंट में सेल करना है सर। हाँ, तो ये मतलब आप तो, मैं उड़ीसा से हूँ और आपको, आप तो अभी कहाँ है, राजस्थान से? हाँ जी, तो कैसे कॉन्टैक्ट, मतलब मैं कैसा लूँगा आप, मैं अगर खरीदूँगा तो? अगर आप कैमरा लेने में इंटरेस्टेड हो ना सर, जी या तो कैमरा लेने के लिए आपको जयपुर इंटरनेशनल एयरपोर्ट आना पड़ेगा। अगर आप इधर नहीं आ सकते हो तो तुम्हारे एड्रेस पे कैमरे को डिलीवरी करा दूंगा। जैसे आपके घर पे कैमरा डिलीवरी हो जाता है ना सर, जी आप चेक करना, फोटो शूट करके देखना, वीडियो बना के देखना। अगर तुमको कैमरा अच्छा लगता है, वीडियो अच्छा लगता है तो कैमरा रख सकते हो, आप मेरा पेमेंट कर देना। अगर आपको कैमरा अच्छा ही नहीं लगता है तो कैमरा मेरा रिटर्न कर देना। अच्छा, नहीं मतलब मैं समझा नहीं, आप बिना पैसा लेंगे तो कैसे भेजेंगे मुझे? उसमें सर ये ऐसा है, जैसे आपके एड्रेस पे कैमरा डिलीवरी हो जाता है ना सर, जी आप चेक करना, वीडियो बना के देखना, फोटो शूट करके देखना। अगर तुमको कैमरा पसंद आता है तो मेरा कैमरा रख लेना और मेरा पेमेंट दे देना। अगर पसंद नहीं आता है तो मेरा कैमरा वापस कर देना सर। ऐसा, अच्छा, मतलब ये कैसा ये होगा, मतलब आप पहले पैसा नहीं लेंगे? नहीं, पहला ओनली आपको अपना एड्रेस है ना, जो अपना एड्रेस सेंड करना पड़ेगा, टाइपिंग करके पिन कोड के साथ में सेंड करना पड़ेगा अपना एड्रेस। अच्छा और अपना जो 21 में फाइनल होगा ना जी, जी हाँ, उसमें से ओनली आपको 1,150 रुपये जमा करना पड़ेगा। बाकी पेमेंट आपको अपने घर पे करना पड़ेगा, 20,000 रुपये कैमरा चेक करने के बाद में। 1,100। 50 50 अच्छा, वो कैसे पेमेंट को मैं दूंगा आपको? वह जो भी ऑफिस का नंबर होगा आपके लिए, अपना आर्मी कुरियर वाला जो वो ऑफिस होगा ना सर, हाँ, हाँ, उधर से आपके लिए नंबर दे दूंगा व्हाट्सएप पे, फोन पे, गूगल पे का। उसमें आप जमा कर देना और कैमरा मैं यहाँ से लोडिंग करा के अब निकलवाता हूँ, तो 24 घंटे के अंदर आपको डिलीवरी हो जाएगा। अच्छा, तो मैं आपको पैसा फोन पे पेमेंट करूँगा। हाँ, फोन पे कर देना। अच्छा, हाँ ठीक है, मैं ये तो मतलब पहले 1,150 रुपये दूंगा और उसके बाद आप मुझे डिलीवरी करेंगे और मैं उसको देखूंगा, पसंद हुआ हाँ, अगर तो। अगर आपको पसंद आता है तो 20,000 रुपये दे देना, अगर पसंद नहीं आता है तो 1,100 रुपये आपका वापस हो जाएगा और कैमरा वहां से वापस आ जाएगा। अच्छा, ठीक है, मैं आपको कल सुबह बताऊंगा, ठीक है? तो ऐसा करो सर, देखो मेरे पास और बंदे का कॉल आ रहा है, मेरे को कैमरा तो थोड़ा अर्जेंट में सेल करना है। ये मेरा सेम व्हाट्सएप नंबर है, इस पे अपना एड्रेस सेंड कर दीजिए टाइपिंग करके पिन कोड के साथ में, और अपना नाम वगैरह सेंड कर दीजिए। और जो अच्छा भी ऑफिस का फोन पे का गूगल पे का नंबर होगा वो आपके लिए मैं दे दूंगा। आप फोन पे गूगल पे क्या यूज करते हो सर? हाँ, मेरा तो फोन पे है। हाँ ठीक है, मैं फोन पे का नंबर दे दूंगा। आप व्हाट्सएप पे अपना एड्रेस टाइपिंग करके पिन कोड के साथ में डाल दीजिए और कैमरा का फोटो वगैरह डाल देता हूँ मैं आपके लिए, ठीक है? अच्छा, ठीक है, मैं आप भेज दीजिए, मैं कोशिश करूँगा कि मैं पैसा जुगाड़ करता हूँ। ठीक है, और जस्ट मैं मैं आप हाई मैसेज करो और अपना एड्रेस सेंड कर दो टाइपिंग करके, ठीक है? ठीक है ठीक है, कोई बात नहीं, ओके, थैंक यू। ये ग्रह भजन भकुआ बुझिले, भकुआ कौन रहा मुझे, मैंने फंडा मुझे आपको कहूँ, ये कौन करेंगे ना, ये होती ये नंबर हूँ एक्चुअली मध्यप्रदेश जो आप शुणी जो मझे कोई गैंग गोटे मानने घोटाला करूना कोई गैंग गोटे गोटे रिसेंट एवं मानने ऑनलाइन ठकी सब कर सब कौन करना मानने जेकोसी उपाय आपण लक्षे 76,000 टकर कैमेरा 21,000 टकर पाइबे सी कहे आगे मानने 1,100 टका देवाई 1,100 टका देवाई कहला अवशिष्ट रेस्ट आप सी जो 1,100 टका आपंठ नब केमती नब ना फोन पे नब फोन पे से सड़ा गोटे एमती सब मानने काम करेंगे मानने आपण को गोटे लिंक देवे
ସେ ଲିଙ୍କରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କ ଯେଉଁ ଫୋନ୍ ପେରେ ଯାହା ପଇସା ଥିବ ନା, ସେ ସବୁ ଗାଏବ ହେଇଯିବ, ଉଡ଼ି ପଳେଇବ, ତାଙ୍କ ଏକାଉଣ୍ଟକୁ ସିଧା ପଳେଇବ, ବୁଝିପାରିଲେ? ମାନେ ଆପଣ ଲୋଭ କରିକିରି 176,000 ଟଙ୍କା କ୍ୟାମେରାଟାକୁ 21,000 ଟଙ୍କାରେ ଆପଣ ଆଣିବେ, 21,000 ଟଙ୍କାରେ ଆଣିକିରି, ମାନେ ଆପଣ ଭାବୁଥିବେ ଯେ ମୁଁ 175,000 କ୍ୟାମେରାଟାକୁ ମୁଁ 21,000 ଆଣିବି, ଆପଣ ଦେବେ 1,100 ଟଙ୍କା, ମାନେ ଦେଖନ୍ତୁ, ମାନେ ସେ କେମିତିଆ ଲୋକ ବି ମାନେ ଭକୁଆ ହେଇକିରି, ଲୋକ କିଣିବା ପାଇଁ ଇଣ୍ଟରେଷ୍ଟେଡ଼ ହେଇକିରି ଆକୁ ମାନେ ଇଏ କରନ୍ତି, ପଇସା ଦେଇଦେବେ, ଆଗ ଫୋନ୍ ପେରେ ପଇସା ଦେଇଦେବେ, ସିଏ କ'ଣ କରିବେ ନା, ଫୋନ୍ ପେରେ ସହିତ ଯଦି ଆପଣଙ୍କ ତାଙ୍କର ଗୋଟେ କାରବାର କରୁଛନ୍ତି, ସିଏ ଗୋଟେ ଏମିତି ପୁରା ଏକ୍ସପର୍ଟ, ପୁରା ଏମାନେ ହେଉଛନ୍ତି ପୁରା ଏକ୍ସପର୍ଟ ଠକ, ଏକ୍ସପର୍ଟ ଠକ ଏମାନେ, ଆପଣଙ୍କର ଫୋନ୍ ପେ ନମ୍ବର ହଉ କିମ୍ବା ଗୁଗୁଲ୍ ପେ ନମ୍ବର ହଉ, ସିଏ କ'ଣ ଗୋଟେ ସ୍କାନ୍ ଫାନ୍ କରିକିରି ମାନେ ଆପଣଙ୍କୁ ଗୋଟେ ଲିଙ୍କ୍ ଫିଙ୍କ୍ ଦେବେ, କହିବେ ଏଇ ଲିଙ୍କ୍ରେ ଆପଣ କ୍ଲିକ୍ କରନ୍ତୁ, ଗୋଟେ ଟ୍ରାଏ କରନ୍ତୁ, 10 ଟଙ୍କା 5 ଟଙ୍କା ଗୋଟେ ପଳେଇ ଆସିବ, ତାପରେ ଆପଣ ଏଇ ନମ୍ବରଟାକୁ ଆପଣ ଏଣ୍ଟ୍ରି କରନ୍ତୁ, ସେ ନମ୍ବରକୁ ଏଣ୍ଟ୍ରି କରନ୍ତୁ, ଆପଣ ଯାହା ଯାହା କରିବେ ସେ ସେ ଲୋଭ ତ ଲାଗିଛି, 21,000 ଟଙ୍କାରେ ଆପଣ ପାଇବେ, ସେ ଯାହା ଯାହା କହିବେ ଆପଣ ସେଇଆ ସେଇଆ କରିବେ, ଆପଣ ମାନେ ଯେଉଁ ଲିଙ୍କ୍ ପଠେଇଥିବେ ଫୋନ୍ ପେରୁ, ଆପଣ ଯେଉଁ କହିଲା ମୋତେ 1,100 ଟଙ୍କା କାଟିବା ପାଇଁ, ଏଛଡ଼ା ସବୁ ପୋଛି ନେବ, ଏକାଉଣ୍ଟରେ ଯାହା ଥିବ ସେ ସବୁ ପୋଛି ନେବ, ସେ ଟୋଟାଲି ମାନେ ଆପଣଙ୍କର ଏକାଉଣ୍ଟ ନମ୍ବର, ଆପଣ ବ୍ୟାଙ୍କରେ କେତେ ପଇସା ଅଛି ସେ ସବୁ ଧରିନେବ, ସବୁ ଜାଣିପାରିବ। ମଧ୍ୟପ୍ରଦେଶ ଲୋକ ସିଏ ମୋତେ କହୁଛି ମୁଁ ରାଜସ୍ଥାନରେ ଅଛି, ଭକୁଆ ବନଉଛି, ବୁଝିଲେ? ଏଇଭଳିଆ ଗୋଟେ କଲ୍ ଆସିଲା ମୋତେ, ଗୋଟେ ଆମର ଆଉ ଗୋଟେ ରେକର୍ଡିଂ ମୋବାଇଲ୍ ଥିଲା, ସେଇଟାକୁ ମୁଁ ମାନେ ଆପଣଙ୍କୁ ଜଣେଇ ପାରୁନି, ଶୁଣେଇ ପାରୁନି, ତା ଭଏସ୍ ଓଦିଲି, ଭଏସ୍ ଓଦାସୁଦି ହେଲା, ଓଦାସୁଦି ହେଲା, ତା ମାନେ ତା 3-4 ଦିନ ପର୍ଯ୍ୟନ୍ତ ମୁଁ ତାକୁ ଭଏସ୍ ଓଦିଲି, ସେଇଠୁ ନମ୍ବର ବ୍ଲକ୍ କରିଦେଲା ମୋର, ମୁଁ ବି ତାକୁ ବ୍ଲକ୍ କରିଦେଲି। ଆଚ୍ଛା, ଏଇଭଳିଆ ଦେଖନ୍ତୁ ମାନେ ବହୁତ ଜିନିଷ ହେଇଛି, ଯେଉଁଟାକି ଆପଣ ଓଏଲ୍ଏକ୍ସରେ ହଉ କିମ୍ବା ଆପଣଙ୍କର କ୍ୱିକର୍ରେ ହଉ, ସବୁ ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କୁ ଶସ୍ତାରେ ଦେବା ପାଇଁ, ମନେକର ଟିଭି ହଉ କିମ୍ବା ଆପଣଙ୍କର ୱାସିଂ ମେସିନ୍ ହଉ କିମ୍ବା ମୋବାଇଲ୍ ହଉ, ବହୁତ ଶସ୍ତାରେ, ବହୁତ ଶସ୍ତା ମାନେ ଆପଣ ଇମାଜିନ୍ ଏଇଭଳିଆ ରେଟ୍, ଏଇଭଳିଆ ପ୍ରାଇସ୍, ବୁଝୁଛନ୍ତି? ଏଇଭଳିଆ ପ୍ରାଇସ୍ ଯେଉଁଟାକି 1,50,000 ରୁ 1,70,000 ଆପଣ 20,000 ଟଙ୍କାରେ ପାଉଛନ୍ତି, ସିଏ ବି ପୁଣି କହୁଛନ୍ତି ମାନେ ସିଏ ବି ପୁଣି କହୁଛି ଯେ ଆମେ ମୁଁ ଆଗତରୁ ଆପଣଙ୍କୁ ପଠେଇବି, ବୁଝୁଛନ୍ତି? ମାନେ ଏଭଳି ବିଶ୍ୱାସରେ ସେ ପଠେଇବା ପାଇଁ ରାଜି ହେଉଛି, କିନ୍ତୁ ଆପଣ ପ୍ରଥମେ 1,100 ଟଙ୍କା ଦେବେ, ପ୍ରଥମେ 1,100 ଟଙ୍କା ଦେବେ, ତାପରେ ଯାଇକିରି ଆପଣ ଜିନିଷ ପାଇବେ, ତାର ପସନ୍ଦ ହେଲେ ଆମକୁ ଫେରାଇ ଦେବେ, ଏମିତିଆ କାମ ଜମା କରିବେନି, ହେଲା? ଲୋଭରେ ପଡ଼ିକିରି ଯେକୌଣସି ଲୋକ କହୁଛନ୍ତି ଆପଣ ଆମକୁ ଆଗ ପେମେଣ୍ଟ କରନ୍ତୁ, ସେମିତି କେବେ ବି କରିବେନି, ଟଙ୍କାଟେ ହଉ, 10 ଟଙ୍କା ହଉ, 5 ଟଙ୍କା ହଉ, କେବେ ବି କୌଣସି ଲିଙ୍କ୍ରେ କ୍ଲିକ୍ କରିବେ ନାହିଁ, କେବେ ବି କରିବେ ନାହିଁ, ନହେଲେ ଆପଣଙ୍କ ଏକାଉଣ୍ଟରେ ଯାହା ପଇସା ଥିବ ସବୁ ଗାଏ, ସାଙ୍ଗେ ସାଙ୍ଗେ ତ ଗୋଟାଏ ସେକେଣ୍ଡ ଲାଗିବନି, ଆଉ ଉପରକୁ ଭକୁଆ ହେଇକିରି ଅନେଇଥିବେ ଆଉ। ଓକେ, ଥ୍ୟାଙ୍କ ୟୁ।